ବହୁତ ସମୟ ଧରି ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ। ଛୋଟୁ କାଉ ଓ ଛୋଟୁ ଶୁଆ, ମିନୁ ପକ୍ଷୀ, ଟୁନି ପକ୍ଷୀ ଆଉ ବହୁ ପ୍ରକାର ପକ୍ଷୀ ରହୁଥିଲେ। ଛୋଟୁ କାଉର ବହୁତ ବଡ଼ ଘର ଥିଲା, ଆଉ ବାକି ପକ୍ଷୀଙ୍କର କିଛି ବି ଘର ନଥିଲା। ଏତେ ସୁନ୍ଦର ମୋ ଘର, ଗୋଟିଏ ଇନ୍ଦ୍ର ଭବନଠୁ ବି କମ୍ ନୁହେଁ। ଏମିତିଆ ଘର ତ କାହା ପାଖରେ ନଥିବ। ଏମିତି ମନେ ମନେ ଖୁସି ହେଉଥାଏ, ସେହି ସମୟରେ ଟୁନି ପକ୍ଷୀ ଆସିଲା। କେମିତି ଅଛ ତମେ? ହଁ, ମୁଁ ବହୁତ ଭଲ ଅଛି। ଆଜି ଜଙ୍ଗଲରେ ସବୁ ପକ୍ଷୀ ଗୋଟିଏ ଉତ୍ସବ ଆୟୋଜନ କରିଛନ୍ତି। ତମେ ସେଠିକି ଆସିବ ଯଦି ଆମକୁ ଭଲ ଲାଗିବ। କଣ କହିଲ, ଉତ୍ସବ? ତମ ମାନଙ୍କର ତ ଘର ନାହିଁ, ତମେ ତାହେଲେ ଉତ୍ସବ କେଉଁଠି କରିବ? ହଁ, ଆମମାନଙ୍କର କାହାର ଘର ନାହିଁ। ଆମେ ଗୋଟିଏ ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ଷ୍ଟେଜ ବନେଇକି ଖେଳକୁଦ କରିବୁ ବୋଲି ଭାବିଛୁ। କଣ ହେଲା ଛୋଟୁ କାଉ, ହସୁଛ କଣ ପାଇଁ? ରହିବାକୁ ଯାହା ପାଖରେ ଘର ନାହିଁ, ତାକୁ ଉତ୍ସବ ବି ଦରକାର ହେଉଛି? ଖୁସି କଣ ସିଏ ମନେଇ ପାରିବ ଯାହା ପାଖରେ ଘର ଥିବ? ନୁହେଁ ତ ଆଉ କଣ? ଯାହା ପାଖରେ ଘର ଅଛି, ସିଏ ହିଁ ଖୁସି ମନେଇ ପାରିବ। ସେମିତିରେ ବି ତମ ଗରିବଙ୍କ ସାଙ୍ଗରେ ମତେ ପଡ଼ିବାର ନାହିଁ। ଛୋଟୁ କାଉ ଟୁନି ପକ୍ଷୀର ଅପମାନ କରି ପଠାଇଦେଲା। ଛୋଟୁ କାଉ ସେଠୁ ଫେରି ଆସିଲା। କଣ ହେଲା ଟୁନି, ତମେ କାନ୍ଦୁଛ କଣ ପାଇଁ? ଉତ୍ସବକୁ ନିମନ୍ତ୍ରଣ ଦେବା ପାଇଁ ମୁଁ ସବୁ ପକ୍ଷୀମାନଙ୍କ ପାଖକୁ ଯାଇଥିଲି। ଛୋଟୁ କାଉ ପାଖକୁ ବି ଯାଇଥିଲି, କିନ୍ତୁ ଛୋଟୁ କାଉ କହିଲା ତମେମାନେ ଗରିବ, ତମମାନଙ୍କ ପାଖରେ ଘର ନାହିଁ ରହିବାକୁ। ମତେ ବହୁତ ଅପମାନ କଲା। ଛୋଟୁ କାଉକୁ ଧନୀ ହେବାର ବହୁତ ଘମଣ୍ଡ ଅଛି। ତମକୁ ଏମିତି ପକ୍ଷୀର କଥାରେ ମନ ଦୁଃଖ କରିବା କଥା ନୁହେଁ। ଠିକ ଅଛି ଚିଲ, ଏବେ ଚାଲ, ଆମକୁ ଷ୍ଟେଜ ତିଆରି କରିବାର ଅଛି। ଚିଲ ଏମିତି କହି ଟୁନିର ମନ ବୁଝାଇଦେଲା। ଆଉ ସବୁ ପକ୍ଷୀ ମିଶି ଷ୍ଟେଜ ତିଆରି କରିବାରେ ଲାଗିଲେ। ଆଉ କିଛି ସମୟ ପରେ ଷ୍ଟେଜଟିକୁ ଭଲ ସୁନ୍ଦର ଭାବରେ ସଜାଇ ଦେଲେ। ଏହି ନୂଆ ଷ୍ଟେଜ କେତେ ଭଲ ଲାଗୁଛି! ହଁ, ଏବେ ଚାଲ ପ୍ରତିଯୋଗିତା ଷ୍ଟାର୍ଟ କରିବା। ଏମିତି ସବୁ ଏକାଠି ହୋଇ ଖେଳ କରିବାକୁ ଯାଉଥିଲା ବେଳେ ହଠାତ୍ ବହୁତ ଜୋରରେ ବର୍ଷା ଆରମ୍ଭ ହେଲା। ଏବେ ତ ଆମର ଉତ୍ସବ ଆରମ୍ଭ ହୋଇପାରିବନି। କେତେ ପରିଶ୍ରମ କରି ଆମେ ଏଇ ଷ୍ଟେଜକୁ ବନାଇଥିଲୁ। ଷ୍ଟେଜକୁ ତ ରହିବାକୁ ଦିଅ, ବର୍ଷା ବହୁତ ଜୋରରେ ହେବ। ଏମିତିରେ ବି ଆମମାନଙ୍କ ପାଖରେ ରହିବା ପାଇଁ ଜାଗା ନାହିଁ। ବର୍ଷାରେ ଓଦା ହୋଇ ଆମେ ରାତି ସାରା କେମିତି ରହିବା? ଏବେ ଆମେ ସବୁ କେମିତି ରହିବା? ଏମିତି କହି ବର୍ଷାରେ ଓଦା ହୋଇ ଥରି ଥରି ଠିଆ ହୋଇଲେ। ଏବେ ଆମକୁ କିଛି ଉପାୟ ଖୋଜିବାକୁ ପଡ଼ିବ। ଆଜି ରାତିଟା ରହିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋ ମନକୁ ଗୋଟେ ଉପାୟ ଆସିଲା। କୋଉ ଉପାୟ? ଏହି ଜଙ୍ଗଲରେ ସବୁଠୁ ବଡ ଘର ଛୋଟୁ କାଉର ନା? ସେ ମୋର ବହୁତ ଭଲ ସାଙ୍ଗ। ଆଜି ରାତିଟା ତା ଘରେ ରହିବା। ସେ ଗର୍ବ କରୁଥିବା କାଉଠୁ ତମେ ଜାଗା ମାଗିବ? ତମେ ଜାଣିଛ, ମୁଁ ତା ଘରକୁ ନିମନ୍ତ୍ରଣ ପାଇଁ ଯାଇଥିଲି, ମତେ ବହୁତ ଅପମାନ କଲା। ହଁ, ବିଚାରୀ ଟୁନି ମତେ ସବୁ କଥା କହିଲା। ତୁମେ ଚିନ୍ତା କରନି ସାଙ୍ଗ, ସେ ମୋ କଥା କେବେ ଭାଙ୍ଗିବନି। ସେ ମୋର ବହୁତ ଭଲ ସାଙ୍ଗ। ଛୋଟୁ କାଉ ତାଙ୍କୁ କହିବାରୁ ସମସ୍ତେ ଉଡ଼ି ଉଡ଼ି ଯାଇ ତା ପାଖରେ ପହଞ୍ଚିଲେ। ତମେ ସବୁ ଏକାଠି ହୋଇ ଏଠାକୁ କାହିଁକି ଆସିଛ? ଆମକୁ ସହାୟତା ଦରକାର। ଆଜି ତମର ଉତ୍ସବ ଥିଲା ନା? ହା ହା, ତମର ଉଦାସ ଚେହେରାକୁ ଦେଖି ମତେ ଲାଗୁଛି ତମର ଉତ୍ସବ ହୋଇନି। ହଁ ସାଙ୍ଗ, ବର୍ଷା ଯୋଗୁଁ ଆମର ଉତ୍ସବ ବନ୍ଦ ହୋଇଯାଇଛି। ହା ହା ହା, ମୁଁ ତ ପୂର୍ବରୁ ଜାଣି ଦେଇଥିଲି ଏମିତି କିଛି ହେବ ବୋଲି। ତମ ଭଳି ଗରିବଙ୍କୁ ଉତ୍ସବର କଣ ଦରକାର? ସେସବୁ ଛାଡ଼ ଛୋଟୁ, ଆମେ ବର୍ଷାରେ ରହିପାରୁନୁ। ତମେ ମୋଠୁ କଣ ଚାହୁଁଛ? ଆଜି ରାତିଟା ଆମକୁ ତମ ଘରେ ରହିବାକୁ ଦେବ, ଆଉ ସକାଳ ହେଲେ ଆମେ ସବୁ ଚାଲିଯିବୁ। କଣ କହିଲ ତମେ? ମୁଁ ତୁମକୁ ରହିବାକୁ ଜାଗା ଦେବି? ମୁଁ ତୁମକୁ କେମିତି ଦେଖାଯାଉଛି? ସେମିତିରେ ବି ରହିବା ପାଇଁ ମୋର କିଛି ସାଧାରଣ ଘର ନାହିଁ। ଏମିତି କୁହ ନାହିଁ ଛୋଟୁ, ଆଜି ରାତିଟା। କିନ୍ତୁ ଏମାନେ ଏଠି ସବୁ ରହିପାରିବେ ନାହିଁ, ଖାଲି ତମେ ରହିପାରିବ, କାହିଁକି ନା ତମେ ମୋ ସାଙ୍ଗ। ନାହିଁ ସାଙ୍ଗ, ମତେ ତୁମର ସାହାଯ୍ୟ ଦରକାର ନାହିଁ। ଯୋଉ ଘରେ ନିଜ ସାଙ୍ଗମାନଙ୍କୁ ରହିବାର ନାହିଁ, ସେ ଘରେ ନର୍କ ସମାନ। ଏମିତି କହି ସିଏ ସେଠାରୁ ଚାଲି ଆସିଲେ। ଆଉ ରାତି ଯାକ ବର୍ଷାରେ ଓଦା ହୋଇ ରହିଲେ। ବହୁତ ଦିନରୁ ଆମେ ଉତ୍ସବ ଖେଳକୁଦ ପାଇଁ ଏତେ ସମୟ ବାହାର କଲେ, ଏତେ କଷ୍ଟ କଲେ। ଆମେ ଆମ ପାଇଁ ଗୋଟିଏ ଘର ବନାଇ ପାରିଥାନ୍ତେ। ଆମର ଯଦି ଘର ଥାନ୍ତା, ଆମକୁ କିଛି କିଛି ବ୍ୟସ୍ତ ହେବାକୁ ପଡିନଥାନ୍ତା। ମତେ ଲାଗୁଛି ଆମେ ଆମ ପାଇଁ ପକ୍କା ଘର ବନାଇବା ଦରକାର। ତାପରେ ଯେତେ ବି ବିପଦ ଆସୁ, ଆମେ ତା ସାମ୍ନା କରିବା। ମିନୁ ଘରେ ଲାଗୁଥିବା ସବୁ ଜିନିଷ ଏକାଠି କରି ଆଣିବ। ତାପରେ ସବୁ ପକ୍ଷୀ ମିଶି ଘର ବନାଇବା ପାଇଁ ଜିନିଷ ଏକାଠି କରି ଆଣିବାକୁ ଲାଗିଲେ। ଏଇ କାଠ ଆଉ ପଥର ବାଛି ବାଛି ଆଣିବାକୁ ବହୁତ ସମୟ ଲାଗିଲା। ଏବେ ଚାଲ, ଶୁଖିଲା ପତ୍ର ଆଣିବା। ସାଙ୍ଗ, ତମେ ସବୁ ରୁହ, ମୁଁ ଯାଇକି ଶୁଖିଲା ପତ୍ର ଆଣୁଛି। ହଉ ଛୋଟୁ, ତମେ ଯାଇକି ଶୁଖିଲା ପତ୍ର ଆଣ। ଏବେ ତ ଆମକୁ ଘର ବନାଇବା ପାଇଁ ଯାହା ବି ଦରକାର ଥିଲା, ସେ ସବୁ ଆଣିଲେ। ଏବେ ଠିକ୍ ସେମିତି ପରିଶ୍ରମ କରି ଘରଟିଏ ବନାଇବା। ତା ପରଦିନଠୁ ପକ୍ଷୀମାନେ ଗୋଟିଏ ବହୁତ ଭଲ ଘର କରିବାକୁ ଚେଷ୍ଟା କଲେ। ଆଉ କିଛି ଦିନ ପରେ ଗୋଟିଏ ଭଲ ସୁନ୍ଦର ଘରଟିଏ ତିଆରି କଲେ। ଆମ ଘର କେତେ ସୁନ୍ଦର ହୋଇଛି! ହଁ, ଇଏ ସୁନ୍ଦର ତ ଆଉ ବହୁତ ମଜବୁତ ବି ହୋଇଛି। ହଁ, ଯେତେ ବି ଜୋରରେ ଖରା ବର୍ଷା ହେଉ, ଏ ଘର କିଛି ହେବ ନାହିଁ। ଆମେ ଏଇ ଘରେ ସୁରକ୍ଷିତ ରହିବା। ଏମିତି ସେହି ପକ୍ଷୀମାନେ ତାଙ୍କ ଘରକୁ ଦେଖି ବହୁତ ଖୁସି ହେଉଥାନ୍ତି। ଏମାନଙ୍କ ଘର ତ ମୋ ଘରଠୁ ବହୁତ ଭଲ ହୋଇଛି। ମତେ ଯେମିତି ହେଲେ ବି ଏମାନଙ୍କ ଘରକୁ ଭାଙ୍ଗିବାର ଅଛି। ଏବେ ଏଇ ଘରକୁ ମୁଁ ଏବେ ନିଆଁ ଲଗାଇ ଦେଉଛି, ସବୁ ଘର ଜଳିଯିବ। ଛୋଟୁ କାଉ ଏମିତି କରିବାକୁ ଯାଉଥିଲା ବେଳେ କୁହ ଛୋଟୁ କାଉ, ତମେ ଏମିତି କରିପାରିବନି। ଆମେ ପରିଶ୍ରମ କରିଥିବା ଘରକୁ ତମେ ଜଳାଇବାକୁ ଯାଉଥିଲ। ମିନୁ, ଟୁନି, ଜଲ୍ଦି ଆସ। କଣ ହେଲା ଛୋଟୁ ଶୁଆ? ଛୋଟୁ କାଉ ଆମ ଘର ଜଳାଇ ପାଉଁଶ କରିବାକୁ ଚାହୁଁଛି। କଣ କହିଲ? ସତ? ହଁ, ଚାଲ ତାକୁ ଏବେ ବୁଦ୍ଧି ଶିଖାଇବା। ସେହି ପକ୍ଷୀମାନେ ମିଶି ଛୋଟୁ କାଉକୁ ବହୁତ ବାଡ଼େଇଲେ। ଆଉ ସେହି ପକ୍ଷୀ ଡରିକି ସେଠାରୁ ଚାଲିଗଲା। ଆଉ ସେମାନେ ବିନା ଚିନ୍ତାରେ ସବୁ ଖୁସିରେ ରହିବାକୁ ଲାଗିଲେ। ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।